ସଭାପତି। ଆଜିର ଏହି ସମ୍ମିଳନୀ ସମ୍ପର୍କରେ କ'ଣ କହିବେ? ଆଜିର ଏ ସମ୍ମିଳନୀ ଆମର ଉଦ୍ଦେଶ୍ୟ ହେଉଛି, ସମଗ୍ର ଓଡ଼ିଶା ବା ଓଡ଼ିଶାରେ ଯେତେ ସବୁ କାରିଗରୀ ବା କଂସାରୀ କାରିଗରମାନେ ଅଛନ୍ତି, କଂସା ପିତ୍ତଳ କାରିଗର, ସମସ୍ତଙ୍କୁ ଭାଇଚାରା ନେଇ ଏକତ୍ରିତ କରାଯାଇଛି। କାରଣ ଆମର ଆଭିମୁଖ୍ୟ ହେଉଛି ଯେ ପ୍ରଥମ ଆଗେ ଆମେ କଂସାରୀ କାରିଗର ଭାଇମାନେ ଏକ ହେବା। ତାପରେ ଆମ ଦୀର୍ଘ ଦିନ ହେଲା ଯେଉଁ କଂସାରୀ କାରିଗରମାନେ ଆମେ ଯେଉଁ ଅବହେଳିତ ହେଇ ସରକାରଙ୍କ ପାଖରେ, ଆମେ ସ୍ୱତନ୍ତ୍ର ଗୋଟେ କଂସାରୀ କାରିଗର, ଏମିତି ହସ୍ତଶିଳ୍ପୀ କାରିଗର ଅଛୁ ବୋଲି ସରକାରଙ୍କର ଦୃଷ୍ଟିଗୋଚର ହେଉନାହିଁ, ତାର ପ୍ରଭାବ ଭବିଷ୍ୟତରେ ଯେମିତି ଦିଲ୍ଲୀ ଦରବାର ପର୍ଯ୍ୟନ୍ତ ସୃଷ୍ଟି ହେବ, ସେହି ଆଭିମୁଖ୍ୟ ନେଇ ଆଜି ଆମେ ଓଡ଼ିଶା ଜାତିର ସମସ୍ତ ଓଡ଼ିଶାବାସୀ, ସମସ୍ତ କାରିଗର ସଂଘ, ଯେଉଁ କଂସା ପିତ୍ତଳ କାରିଗର ସମସ୍ତେ ଭାଇଚାରା ନେଇ ଏକତ୍ରିତ ହୋଇ ଗୋଟେ ମହାସମ୍ମିଳନୀ ପୂର୍ଣ୍ଣପାଟଣା, ଯେଉଁଟାକି ରାଉତରାପୁର ପଞ୍ଚାୟତରେ କରିଛୁ। ଏଥିରେ ଆମର ଓଡ଼ିଶାର ବ୍ରହ୍ମପୁର, ଗଞ୍ଜାମ ଆଉ ଆମର ପୁରୀ, ବାଳକାଟି, ବଇଚୁଆ, ଭରତପୁର, କୁଣ୍ଡପାଟଣା ପାଖ ବାଲିପାଟଣା ଆଉ ଯାଜପୁର, ବ୍ରଜରାଜପୁର ଆଉ କେଉଁଝର, ବାଲେଶ୍ୱର, ବରଗଡ଼, ବିନିକା, ଅଇଁଠାପାଲି, ଯାହା ଯେତେ ଦୂର ପର୍ଯ୍ୟନ୍ତ ଆମେ ସୋସିଆଲ ମିଡ଼ିଆ ତଥା ବ୍ୟକ୍ତିଗତ ଫୋନ୍ ମାଧ୍ୟମରେ କି ଖବରକାଗଜ ମାଧ୍ୟମରେ, କିଛି ଲୋକ ବି ଖବରକାଗଜ ମାଧ୍ୟମରେ ଶୁଣିକିରି ଆସି ଉପସ୍ଥିତ ହୋଇଛନ୍ତି। ଆଉ ଯାହା ହଉ, ଆମେ ସମସ୍ତେ କାରିଗର ଆଜି ଏକତ୍ରିତ ହେବାର ଆମର ମୂଳ ଅଭିଲକ୍ଷ୍ୟ ହେଉଛି ଯେ ଭବିଷ୍ୟତକୁ ଯେ ଆମେ ଗୋଟେ କଂସାରୀ ଜାତି ଅବହେଳିତ ହେଇ ଚିରଦିନ ହେଲା ପଡ଼ି ରହିଛୁ, ଏହା ସରକାରଙ୍କ ପାଖରେ ଦୃଷ୍ଟିଗୋଚର କରିବାର ଆମର ମୂଳ ଅଭିଲକ୍ଷ୍ୟ।